ଡିସେମ୍ବର 4 ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। 19 ଦିନିଆ ଶୀତ ଅଧିବେଶନରେ ରହିବ 15 କାର୍ଯ୍ୟ ଦିବସ। ଅମୃତକାଳରେ ସଂସଦୀୟ ବ୍ୟାପାର ସହିତ ଅନ୍ୟ ପ୍ରସଙ୍ଗ ହେବ ଆଲୋଚନା। ଆଜି ଓଡ଼ିଶା ଫେରୁଛି ଯାଜପୁର। ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ମା କୋଟ୍ରାକ୍ଷୀଙ୍କ ଚୋରି ହୋଇଥିବା ପ୍ରତିମା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପ୍ରଶାସନକୁ ମୂର୍ତ୍ତି ହସ୍ତାନ୍ତର କଲା କଷ୍ଟମ ବିଭାଗ। ହଂକଂକୁ ଚୋରା ଚାଲାଣ ବେଳେ ଦିଲ୍ଲୀ ବିମାନବନ୍ଦରରେ ଧରାପଡ଼ିଥିଲା ମୂର୍ତ୍ତି। ଦୁର୍ଲଭ ପ୍ରତିମା ଫେରାଇବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଯୁବପିଢ଼ିଙ୍କ ଭବିଷ୍ୟତ ପାଇଁ ପ୍ରଥମଥର ଦକ୍ଷତା ବିକାଶ କେନ୍ଦ୍ର ସହ ଏକାଠି ହେଲେ ଶିକ୍ଷାନୁଷ୍ଠାନ ଓ ଶିଳ୍ପାନୁଷ୍ଠାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଇଆଇଏସ୍ କାନପୁର ସହିତ ଆଇଆଇଟି କାନପୁର, ହାଲ୍ ଓ ଡାସଲ୍ଟ ଏୟାରକ୍ରାଫ୍ଟ ସର୍ଭିସେସ୍ ଇଣ୍ଡିଆ ମଧ୍ୟରେ ଚୁକ୍ତିପତ୍ର। ଧର୍ମେନ୍ଦ୍ର କହିଲେ ଦକ୍ଷତା ବିକାଶର ରୂପରେଖ ବଦଳାଇବା ସହିତ ଯୁବକଙ୍କୁ ସଶକ୍ତ କରିବାରେ ସହାୟକ ହେବ ଏମ୍ଓୟୁ। ନଭେମ୍ବର 27 ରାଷ୍ଟ୍ରପତିଙ୍କ ଦିନିକିଆ ଓଡ଼ିଶା ଗସ୍ତ। ବୋଇତ ବନ୍ଦାଣ ଉତ୍ସବରେ ହେବେ ସାମିଲ। ମୁଖ୍ୟ ଅତିଥି ଭାବେ ଯୋଗ ଦେବା ନେଇ ରାଷ୍ଟ୍ରପତି ଭବନରୁ ଆସିଛି ସ୍ୱୀକୃତିପତ୍ର। ମହାମହିମଙ୍କ ସ୍ୱାଗତ ପାଇଁ ବଡ଼ ପ୍ରସ୍ତୁତି। ଆଜି କ୍ରିକେଟ୍ ବିଶ୍ୱକପ୍ରେ ମହାମୁକାବିଲା। ଦକ୍ଷିଣ ଆଫ୍ରିକାକୁ ଭେଟିବ ଆଫଗାନିସ୍ତାନ। ଆଫଗାନିସ୍ତାନକୁ ଉନ୍ନତ ରନ୍ରେଟ୍ ସହିତ ବିଜୟ ଆଶା, ତେଣୁ କର ବା ମର ସହିତ ଅହମ୍ମଦାବାଦରେ ଲଢ଼େଇ କରିବ ଆଫଗାନିସ୍ତାନ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।